ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଏବେ କିଛି ଦିନ ହେଲା ମୁଁ ୟୁଟ୍ୟୁବ୍ କରି ମାନେ ଭିଡ଼ିଓ ଆଣିପାରୁନି, କିଛି ନୂଆ କଣ୍ଟେଣ୍ଟ ବନେଇ ପାରୁନି, ତ ସରି ସମସ୍ତଙ୍କୁ। ଆଉ ଆଜି ମୁଁ ଏଇ କଥା ସେୟାର କରିବାକୁ ଚାହୁଁଛି କି ବହୁତ ଦିନ ହେବ, ବହୁତ ଦିନ ନୁହଁ ତ କିଛି ଦିନ ହେବ, ଏଇ ବହୁତ କିଛି ଘଟଣା ଘଟିଯାଇଛି ମୋ ସହିତ, ଯାହାକି ମୋତେ ବହୁତ ଡିପ୍ରେସନ୍କୁ ନେଇଯାଉଛି। ଆଉ ଏତେ ଏତିକି ସବୁ ଏତିକି ଭିତରେ ବି ମାନେ କିଛି ମଣିଷ ଟିକେ ଶାନ୍ତିରେ ବସିବ ବୋଲି ଚେଷ୍ଟା କରିବ ବୋଲେ ଆସିକି ବି ଆଜି 4 ଦିନ ହେବ ଆମର ଗୋଟେ ଫୋନ୍ଟେ ହଜିଗଲା। ମୋ ହଜବେଣ୍ଡଙ୍କର ଫୋନ୍ଟା ଚୋରି ହେଇଗଲା। ଗାଡ଼ି ସିଟ୍ ଉପରେ ରଖିଥିଲେ ତ ଫୋନ୍ଟା ଚୋରି ହେଇଗଲା। ତ ଭଲ ଲାଗୁନି କିଛି ବି, ସେଇଥିପାଇଁ ତ ମୁଁ କିଛି କଣ୍ଟେଣ୍ଟ ବନେଇ ପାରୁନି। ସରି ସାଙ୍ଗମାନେ। ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୋ ଫୋନ୍ ଯେମିତି ମୋତେ ମିଳିଯାଉ। ଯିଏ ବି ସେ ଫୋନ୍ ପାଇଛ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଯଦି ବି କିଏ ପାଇଛନ୍ତି ଫୋନ୍, ପ୍ଲିଜ୍ ଫେରାଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମାନେ ଏ ଦୁନିଆରେ ଆଜି ବି ଏତେ ଖରାପ ଲୋକ ଅଛନ୍ତି, ମୁଁ ବିଲିଭ୍ ବି କରିପାରୁନି। ମାନେ ଲୋକଟା ଯିଏ ବି ଫୋନ୍ଟା ପାଇଛନ୍ତି, ଫୋନ୍ଟାକୁ ସୁଇଚ୍ ଅଫ୍ କରିକି ରଖିଛନ୍ତି, ସୁଇଚ୍ ଜମା ବି ଅନ୍ କରୁନାହାନ୍ତି। ସୁଇଚ୍ ଅନ୍ କଲେ ହିଁ ମାନେ ଆମେ ଜାଣି ସେମାନେ ଜାଣିବା ଦରକାର ଯେ ଫୋନ୍ଟା କାହାର ପଡ଼ିଛି। ମାନେ ଭଲ ଲୋକଟେ ହେଇଥିବ କି ଖରାପ ଲୋକ ହେଇଥାଉ, ସେ ଯାହା ବି ହେଇଥାଉ, ଫୋନ୍ଟା ଯେହେତୁ ପଡ଼ିଛି, ତାର ଏ ଫୋନ୍ରେ କିଛି ବି ଇମ୍ପୋର୍ଟାଣ୍ଟ ଥାଇପାରେ। ସେଇଗୁଡ଼ାକ ବି ଭାବୁନାହାନ୍ତି। ଫୋନ୍ଟେ ପାଇଲେ ତ ଡାଇରେକ୍ଟ ସୁଇଚ୍ ଅଫ୍ କରିଦେଉଛନ୍ତି ଏତେ ଖୁସି ହେଇକି। ସେ ଫୋନ୍ଟାକୁ ଆଜି ପର୍ଯ୍ୟନ୍ତ ବି ମୁଁ କଲ୍ କରୁଛି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ହିଁ ଦେଖାଉଛି। ଆଉ ମୁଁ ଯାଇକି ଶରଣକୁଳ ଥାନାରେ ଏଫ୍ ଦେଇକି ଆସିଲି। ସେ ତାଙ୍କ ଡ୍ୟୁଟି କରିବେ, ଯାହା ମିଳିବାର ଥିଲେ ମିଳିବ, ନହେଲେ ନାହିଁ। ଆଉ ମୁଁ ସେଇଥିପାଇଁ କିଛି ବି ମତାମତ ଦେଇପାରୁନି, ମିଳିବ କି ନ ମିଳିବ। ତଥାପି ଆମ କର୍ତ୍ତବ୍ୟ ଆମେ କରିଦେଇଛୁ। ପୋଲିସ୍ ଷ୍ଟେସନରେ ଯାଇକି ଗୋଟେ ଏଫ୍ ଦେଇ ଦେଇକି ଆସିଛୁ। ଭଗବାନଙ୍କ ପାଖରେ ମୁଁ ବାସ୍ ଏତିକି ପ୍ରାର୍ଥନା କରୁଛି, ମିଳିଯାଉ। କାରଣ ଆପଣମାନେ ତ ଦେଖିଥିବେ ମୋ ପରିସ୍ଥିତି। ଗୋଟେ ଗରିବ ଲୋକଟେ ଗୋଟେ ଫୋନ୍ଟେ କରିବା ପାଇଁ କେତେ କଷ୍ଟ କରିଥାଏ। ଆଉ ଏ ଆଜିକାଲି ଏ ଫୋନ୍ ବି ଯେଉଁ ଧରୁଛନ୍ତି, ଆଉ 500 ହଜାର ତ ମିଳିଯାଉନି। ଗୋଟେ ଫୋନ୍ ଷ୍ଟାର୍ଟିଂ 10-15 ହଜାରରୁ ଏବଭ୍। ଆକ୍ଚୁଆଲି ଆମ ଗାଁରେ ଆଜି ଭସାଣି, ତ ସେଥିପାଇଁ ସାଉଣ୍ଡ ଶୁଭୁଛି। ତ ଆପଣମାନଙ୍କୁ ବି ଯଦି ମୋ କଥା ବିଶ୍ୱାସ ଆସୁନି, ତାହେଲେ ଠିକ୍ ଅଛି, ମୁଁ ସ୍କ୍ରିନ୍ରେ ଦେଇଦେବି, ତା'ର ଫଟୋ ଦେଇଦେଉଛି, ଦେଖିଦିଅନ୍ତୁ। ମୁଁ ପୋଲିସ୍ ଷ୍ଟେସନରେ ଯାଇକି ଏଫ୍ ଦେଇକି ଆସିଛି। ମୋବାଇଲର ଯେଉଁ ଗୋଟେ ଇଏମ୍ଆଇ ନମ୍ବର ଥାଏ, ସେଇଟା ବି ଦେଲି। ତ ସେଇଠି ପୋଲିସ୍ ଇନ୍ସପେକ୍ଟର ମାନେ ବହୁତ ଭଲ। ସେମାନେ ପାଖରେ ବସି ପୁରା ବୁଝେଇଲେ, ନା ଝିଅ ଦେଖ, ତୁମେ ବ୍ୟସ୍ତ ହୁଅନି, ଆଉ ଫୋନ୍ ନିଶ୍ଚିନ୍ତ ଇନଭେଷ୍ଟିଗେସନ୍ କରାହେବ। ଇନଭେଷ୍ଟିଗେସନ୍ ପରେ ସେ ଫୋନ୍ ଯିଏ ବି ନେଇଥାଉ, ସେ ତା ଆମ ସିମ୍ କାଢ଼ିଦେଲେ ବି ସେ ଯେଉଁ ବି ସିମ୍ ପକାଇବ, ମିଳିଯିବ ନିଶ୍ଚିନ୍ତ। ବାସ୍, ଏତିକି ତ ଭଲ ଲାଗିଲା, ସାନ୍ତ୍ୱନା ଦେଲେ। ଆଉ ଯେତେବେଳେ ବି ମୁଁ ଫାଷ୍ଟ ପୋଲିସ୍ ଷ୍ଟେସନକୁ ଗଲି, ମୁଁ ପୁରା ସକ୍ ହେଇଗଲି। ସେଇଠି କ'ଣ ସବୁ କହିବେ, ଆଉ ଭଲ ଲୋକ ହେଇଥିବେ କି ନାହିଁ, ପୁରା ଷ୍ଟ୍ରିକ୍ଟ ହେଇଥିବେ କ'ଣ। ମୁଁ ପୁରା ଫାଷ୍ଟ ଟାଇମ୍ ଯାଇଛି ସେ ପୋଲିସ୍ ଷ୍ଟେସନକୁ, ତ ବହୁତ ନର୍ଭସନେସ୍ ଲାଗିଲା। କିନ୍ତୁ ସେସବୁ କିଛି ବି ନୁହଁ। ସେଇଠି ଗଲା ପରେ ସେ ସବୁ ସାର୍ ମାନେ ବହୁତ ଭଲ, ବହୁତ ଭଲ ଭାବେ ବୁଝେଇଲେ। ଆଉ ମୁଁ ଯାହା ବି ଏଫ୍ ଲେଖିଥିଲି, ଯାହା ଛୋଟ ମୋଟ ଯାହା ବି ଏପଟ ସେପଟ କରିଥିଲି, ସେ ସବୁ କରେକ୍ସନ୍ କଲେ। ସେ କଲେ ତାକୁ ଚେଷ୍ଟା କରିବେ। ଆଉ ଯିଏ ଆମର ସେଠିକାର ଆଇଆଇସି ଅଛନ୍ତି, ସେ ସାର୍ ନାହାନ୍ତି, ଛୁଟିରେ ରହିଯାଇଛନ୍ତି। ସେଥିପାଇଁ ସେ କହିଲେ କି ଲେଟ୍ ହେବ। ଆଉ ଆପଣମାନେ ଯଦି ବି ଡରୁଛନ୍ତି କି ପୋଲିସ୍ ଷ୍ଟେସନ୍ ଯିବା ପାଇଁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଆପଣ ଯାଇକି ପୋଲିସ୍ ଷ୍ଟେସନରେ ସେୟାର କରିବେ, କମ୍ପ୍ଲେନ୍ କରିବେ, ଯାହା ବି ହେଉଛି, ଯାହା ବି ପ୍ରୋବ୍ଲେମ୍ ହେଇଥାଉ। ଯେଉଁମାନେ ବି ଡରିକି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, ଆପଣ ଜମା ବି କାହାକୁ ଡରିବେନି। ସେମାନେ ଅଛନ୍ତି ଲୋକମାନଙ୍କର ସେବା କରିବା ପାଇଁ, ରାଗ ହେବା ପାଇଁ ନୁହେଁ ସେ। ଆଉ ଭଲ ତ ଲାଗୁନି। ଆଉ ମୋ ହଜବେଣ୍ଡ 2 ଦିନ ପର୍ଯ୍ୟନ୍ତ ଖାଇଲେନି, ଶୋଇକି ରହିଲେ, ଗୁମସୁମ ହେଇକି ରହିଲେ। ଯେହେତୁ ଫୋନ୍ଟା ଏବେ ଆଣିଥିଲେ, ସେ ଫୋନ୍ଟା ବହୁତ, ମୁଁ ଆକ୍ଚୁଆଲି ସେ ଫୋନ୍ଟା ନା ମୁଁ ବହୁତ ଗାଳି ଶୁଣିକି ଆଣିଥିଲି। ସେଇଟା ଫାଷ୍ଟ ଟାଇମ୍ ଯେତେବେଳେ ମୁଁ କିଣିକି ଆଣିଲି, ସେ ବହୁତ କଥା ଶୁଣିବାକୁ ପଡ଼ିଥିଲା। ତ ସେଥିପାଇଁ ଭଲ ଲାଗିଲାନି। ତାପରେ ଫାଷ୍ଟ କଥା ହେଲା ସେ ଫୋନ୍ରେ ମୋର ବହୁତ ମେମୋରିଜ୍ ଥିଲା, ମାନେ ଏତେ, ମାନେ ଛାଡ଼, ବହୁତ ଦୁଃଖ ଲାଗୁଛି। ସେଇଟା ହଜିଗଲା ଯେତେବେଳେ, ସେଇଟାରେ 8-10 ବର୍ଷର ଖୁସି ଥିଲା କହିବାକୁ ଗଲେ ସେ ମେମୋରିଟାରେ। ଛାଡ଼, ହଜିଗଲାଣି ତ ଆଉ ମନ ଦୁଃଖ କରି କିଛି ଲାଭ ନାହିଁ। ଆଉ ଯେତେବେଳେ ମୁଁ ମୋ ହଜବେଣ୍ଡକୁ ବହୁତ ବହୁତ ରାଗ ହେଇଛି ଏ ଫୋନ୍ ପାଇଁ। ଯେତେବେଳେ ଫୋନ୍ଟା ହଜିଗଲା ନା, ମୁଁ ବହୁତ ତାଙ୍କର ଏତେ ବକର ବକର ହେଇକି ଏତେ ଗୁଡ଼ାଏ କଥା କହିଛି ନା, ସେ ପଦେ ବି ମୋତେ କିଛି କହିନାହାନ୍ତି। ତାପରେ ଯେତେବେଳେ ମୁଁ ଶାନ୍ତ ପଡ଼ିଲି, ସେ ମୋତେ କହୁଛନ୍ତି କି ଆଉ ସେଇ ଫୋନ୍ରେ ତୋ ମେମୋରିଟା ଥିଲା ଆଉ ତୋ ସ୍ମୃତି ହଜିଗଲା। ତାପରେ ଶୁଣିକି ବହୁତ କଷ୍ଟ ଲାଗିଲା। ସେଇଟାରେ ମୋ ଛୁଆବେଳର କିଛି ସ୍ମୃତି ଥିଲା ଆଉ କିଛି ଫଟୋସ୍ ଥିଲା, ମୋ ଆଈ, ମୋ ମାମୁଁ, ସମସ୍ତଙ୍କର, ଯେଉଁମାନେ ବି ମୋତେ ଏଡ଼ିଟ୍ ଏତେ କରିଛନ୍ତି। ସେଇଟା ମୁଁ ଆପଣଙ୍କ ସହିତ ଆଉ ଦିନେ ସେୟାର କରିବି ଏଇ ଷ୍ଟୋରିଟା, ଯେ ମୁଁ ମୋ ମାଆ ନାହାନ୍ତି, ମୁଁ ଯାଇକି ଛୋଟବେଳୁ ମୋ ଅଜାଘରେ ବଡ଼ ହେଇଛି। ସେ ସବୁ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ବାସ୍, ମୁଁ ଏତିକି ପ୍ରାର୍ଥନା କରୁଛି, ଯିଏ ବି ଫୋନ୍ ପାଇଛନ୍ତି ପ୍ଲିଜ୍ ଦେଇଦିଅନ୍ତୁ। ସେ ଜାଗା ହେଉଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରୁମୁଣ୍ଡାଳି ଯିବା ରାସ୍ତା, ଯେଉଁ ପାଣି ଭଣ୍ଡାର, ଯେଉଁ ଶିମିଳି ଝରଣା ହେଇଛି, ସେଇ ରାସ୍ତାରେ ହିଁ ପଡ଼ିଯାଇଛି ଫୋନ୍ଟା। ପ୍ଲିଜ୍, ଯେଉଁମାନେ ବି ଫୋନ୍ ପାଇଛ ଫେରେଇ ଦିଅ, ନହେଲେ ପୋଲିସକି ଆସିକି ହ୍ୟାଣ୍ଡ ଓଭର୍ କରିଦିଅନ୍ତୁ। ବାସ୍, ଏତିକି ପ୍ରାର୍ଥନା କରୁଛି। ଏ ଦୁନିଆରେ ଭଲ ଲୋକ ବହୁତ କମ୍ ଅଛନ୍ତି, ସେଇଟା ମୁଁ ଏବେ ଜାଣୁଛି। ଜଣଙ୍କର ଜିନିଷ ହଜିଗଲେ ସେମାନେ କେତେ ଖାମଖିଆଲ ଭାବିକି ନେଇଯାଆନ୍ତି, ତାପରେ ସେଇଟାକୁ ସୁଇଚ୍ ଅଫ୍ କରିଦିଅନ୍ତି, ସେଇଟା ମୁଁ ଏବେ ବୁଝୁଛି।